ବୃଦ୍ଧ ଆଉ ବୟସ୍କଙ୍କ ଭତ୍ତା ଟଙ୍କା କେବେ ବଢ଼ାଇବେ ସରକାର? ଏନେଇ ଲୋକଙ୍କ ମଧ୍ୟରେ ବହୁତ ଦ୍ୱନ୍ଦ୍ୱ ରହୁଛି। କାରଣ ନିର୍ବାଚନ ପୂର୍ବରୁ ସରକାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାରେ ବିଜେପି ସରକାର ଆସିଲେ 80 ବର୍ଷରୁ ଅଧିକ ଆଉ 80 ବର୍ଷରୁ କମ୍ 60 ବର୍ଷରୁ ଅଧିକ ବୟସ ଲୋକଙ୍କ ଭତ୍ତା ବଢ଼ାଇବେ ବୋଲି। ହେଲେ କେବଳ ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ ହୋଇଛି କେବଳ ସେମାନଙ୍କର ଭତ୍ତାକୁ 3500 ଟଙ୍କା ବଢ଼ାଇବେନି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ହେଲେ ଯେଉଁମାନଙ୍କର ବୟସ 80 ବର୍ଷରୁ କମ୍ ଆଉ 60 ବର୍ଷରୁ ଅଧିକ ସେମାନଙ୍କ ଭତ୍ତା ଟଙ୍କାକୁ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କୌଣସି ଘୋଷଣା ହୋଇନାହିଁ। ସେଥିପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ଏନେଇ କ'ଣ ଆସିଛି ଅପଡେଟ୍ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ମୁଁ ଆପଣମାନଙ୍କୁ ଫୁଲ୍ ଅପଡେଟ୍ ଏହି ଭିଡ଼ିଓରେ ଦେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ରକ୍ଷାବନ୍ଧନ। ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ ବୋଲି କୁହାଯାଇଥିଲା। ହେଲେ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ ଏବଂ 80%ରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଗଲା। କିନ୍ତୁ 60ରୁ ଅଧିକ ଓ 80ରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି। ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଥିଲେ। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରଙ୍କୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି। ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ ବୋଲି, ହେଲେ ସେମିତି କିଛି ହୋଇପାରିଲା ନାହିଁ। ଯେଉଁମାନଙ୍କୁ 80 ବର୍ଷ ହୋଇଥିବ ତାଙ୍କୁ 3500 ଟଙ୍କା ଭତ୍ତା ମିଳିବ। ହେଲେ ଯେଉଁମାନେ 80 ବର୍ଷରୁ କମ୍ 60ରୁ ଅଧିକ ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରିଲେ ନାହିଁ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାରେ ଲାଗିଛି।